ଅନାଇ ବସିଛି ପଡ଼ୁପଦର, ହେଲେ ବିକାଶର ନାହିଁ ଦେଖା, ନା ରାସ୍ତା ନା ପାଣି, ସବୁ ଅପଞ୍ଚ। ସରକାରୀ ଯୋଜନା ଏଠି ପାଲଟିଛି ସ୍ୱପ୍ନ। ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ, ଗଡ଼ାଣିଆ ଆପଡ଼ା ଖାବଡ଼ା ରାସ୍ତାରେ ଯାତାୟତ କରିଥାନ୍ତି। ହଠାତ୍ କାହା ଦେହ ଖରାପ ହେଲେ ପାଖାପାଖି 4 କିଲୋମିଟର ରୋଗୀ ଖଟିଆରେ ବୁହା ହୁଏ। ଏପରିକି ଏହି ରାସ୍ତା ଯୋଗୁଁ କୁନି କୁନି ଛୁଆ ପାଠ ପଢ଼ାରେ ବି ଡୋରି ଲାଗିଛି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଗୋବର୍ଦ୍ଧନପୁର ପଞ୍ଚାୟତରେ ଥିବା ଏହି ଗାଁ ନିଜକୁ ପ୍ରଶ୍ନ କରେ, ଆମେ କାହିଁକି ଏତେ ଅବହେଳିତ? ସେପଟେ ପାନୀୟ ଜଳ ପାଇଁ ଗାଁରେ କେବଳ 2ଟି କୂଆ ଅଛି। ସେଇଥିରେ ନିତ୍ୟକର୍ମ, ଗାଧୋଇବା, ରୋଷେଇ ହେଉ ବା ପାନୀୟ ଜଳ, ସବୁ କାମ ହେଉଛି। ଆଉ କୂଆ ଉପର ଅଞ୍ଚଳରେ ଥିବାରୁ ଖରାଦିନେ ପାଣି ଶୁଖିଯାଏ, ଫଳରେ ଗରମରେ ପାଣି ପାଇଁ ଏଠି କଲବଲ ହୁଅନ୍ତି ଗ୍ରାମବାସୀ। ସେହିପରି ଗାଁରେ ଦିନକୁ 5ରୁ 6 ଘଣ୍ଟା ବିଜୁଳି ରହୁଛି, ଖୁଣ୍ଟ ଥାଇ ବି ଅନ୍ଧାରରେ କଟୁଛି ଜୀବନ। ଲାଇଟ୍ ନାହିଁ, ପାଇଟ୍ ନାହିଁ, ଆମର ଏରିଆ ଗାଁରେ ଇଲେକ୍ସନ ସରିଲା ବହୁତ ବି ସରି ଦେଖ, ମେମ୍ବର ସରପଞ୍ଚ କିଏ ନାସି କରି କିଛି ସୁବିଧା କିଛି ନେଇ କରିପାରୁଛ, ରାସ୍ତା ନାହିଁ ନା ବୋଲିକରି ଦେଖୁଛ, ପିଲା ଛୁଆ ଯେତିକି ଅଛନ୍ ସେମାନେ ସ୍କୁଲ ନେଇ ଯାଇପାରୁଛନ୍, ସବୁ ତ ପାଣି ପୁରା ମୂର୍ଖ ହେଇଯାଉଛନ୍। ଲାଷ୍ଟକେ ଆମର ଯେ ରାସ୍ତା ହେଇଥିତା ବେଲେ ଗାଡ଼ି ମୋଟର ଆସିକରି ସ୍କୁଲ ବି ହେଇଯାଇଥିଲା, ଏବେ ତ ରାସ୍ତା ନାହିଁ ନା ବୋଲିକରି ନେଇକି ସବୁ ପିଲା ଛୁଆ ସବୁ ଘରେ ବସିଛନ୍, ଦେଖିଲେ ପାର ବି କିଏ ନେଇ ପଡ଼ବା। ଦେଖ ଆଜ୍ଞା, ଆମ ଗାଁରେ ବହୁତ ଅସୁବିଧା ଅଛେ, ଦେଖ ପାଣି ଅସୁବିଧା ଅଛେ, ଫେର ଏଇଟା ଇଲେକ୍ଟ୍ରି ଅସୁବିଧା ଅଛେ, ରାସ୍ତା ଅସୁବିଧା ଅଛେ, ଘରୁ ବହୁତ ହଇରାଣ ହେଇଯାଉଛନ୍, ମଣିଷ ବହୁତ ହଇରାଣ ହେଇଯାଉଛନ୍। ଆରୁ ଏଇଟା ରାସ୍ତା କାମ କରିଥିଲେ ଏତେ ପଇସା, ଆମର ପଇସା ବିଚାରଣ ନାଇଁ ମିଳିବା, ଏବେ ବାହାର ଯାଇ ଯାଇ ଆମର ପରିବାର ପୋଷୁଛୁ। ଏଠି ପ୍ରଶ୍ନ ଉଠୁଛି, କେବେ ମିଳିବ ମୌଳିକ ସୁବିଧା? କ'ଣ ଏମିତି ହିଁ କଟିଯିବ ଜୀବନ? କାହିଁକି ପଡ଼ୁନାହିଁ ସରକାରଙ୍କ ନଜର? କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଳାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।